ଆପଣ ଯେକୌଣସି ମାରୁତି ଗାଡ଼ି ନିଅନ୍ତୁ ଆପଣ ଏଥିରେ ଏକ୍ସଟେଣ୍ଡ ୱାରେଣ୍ଟି ପାଇଯିବେ 2 ବର୍ଷର ଏସି ସହିତ ଆପଣ ପାଇଯିବେ। ଗାଡ଼ି ଆମେ ରେଟ୍ ରଖିଛୁ 350,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି। ଆପଣ 3 ମାସର ଗାଡ଼ି ଓନ୍ଲି ପାଉଛନ୍ତି, 2000 ରନିଂ ଅଛି, ପୁରା ନୂଆ ଭର୍ସନ୍ ଗାଡ଼ି ଅଛି, ଆଡଭେଞ୍ଚର 4x4 RX-Z ମଡ଼େଲ, ପୁରା ଟପ୍ ଏଣ୍ଡ ଗାଡ଼ି ଆପଣ ପାଇଯିବେ। ମାଇଲେଜ୍ ବହୁତ ବଢ଼ିଆ, ପାଖାପାଖି 17-18 ଭଳିଆ ମାଇଲେଜ୍ ଦେବ ଗାଡ଼ି। ତାହେଲେ ଏଥିରେ ଆପଣଙ୍କର 2 କମ୍ପାନୀ ସର୍ଭିସ୍ ପୁରା ଫ୍ରି ରହିବ। ଇଏ ବି ଆପଣଙ୍କର ଫାଷ୍ଟ ଓନର୍ ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, 40,000 କିଲୋମିଟର ରନିଂ ସହିତ ଫାଇନାନ୍ସ ହେବନି, କ୍ୟାସ୍ ପର୍ଚେସ୍ କରନ୍ତୁ, 165,000 ଫିକ୍ସ, 10-20 ହବ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କର ରାଜସ୍ଥାନର ଏକ ନୂଆ ଏପିସୋଡ଼ରେ। ଫ୍ରେଣ୍ଡ୍ସ, ଆଜି ଆସି ପହଞ୍ଚିଛି ହାଇୱେ ୱିଲ୍ସରେ, ଆମ ତରଫରୁ ଅମିତ ଭାଇ ୱେଲକମ୍ କରିବା। ଭାଇ ନମସ୍କାର। ନମସ୍କାର, କେମିତି ଅଛନ୍ତି ଭାଇ? ବହୁତ ବଢ଼ିଆ ଅଛି, ଖରା ତ ବହୁତ ମାନେ ପୁରା ଜାଳି ଦେଉଛି ମୋ ପୁଅ। ଜାଳୁଛି ତ ଆମେ ବି ଜଳେଇବା ଆଜି, ପ୍ରାଇସିଂରେ ଜଳେଇବା ଆଉ କ'ଣ, କେମିତି କ'ଣ ରହିବ ପ୍ରାଇସିଂ କୁହନ୍ତୁ। ହଁ, ଭଲ ପ୍ରାଇସିଂ ଅଛି, ଆଉ ଭଲ ଗାଡ଼ି ବି ସବୁ ଅଛି, ମାନେ ଆଉ ଆଜି 90% ଗାଡ଼ିରେ ଆମର ୱାରେଣ୍ଟି ପାଇବେ, ଏକ୍ସଟେଣ୍ଡ ୱାରେଣ୍ଟି। ଏକ୍ସଟେଣ୍ଡ ୱାରେଣ୍ଟି, ହଁ, ସବୁ ଯେକୌଣସି ମାରୁତି ଗାଡ଼ି ଆମଠୁ ପରଚେଜ କରନ୍ତୁ, ସବୁଥିରେ ଆପଣଙ୍କର ଏକ୍ସଟେଣ୍ଡ ୱାରେଣ୍ଟି 2 ବର୍ଷ ରହିବ। ତା ସହିତ ଯେକୌଣସି ହୁଣ୍ଡାଇ ଗାଡ଼ି ମାନେ ପରଚେଜ କରିବେ, 2 ସର୍ଭିସିଂ ଫ୍ରି ରହିବ ସୋରୁମ୍ରେ। ଆଚ୍ଛା, ହାଇୱେ ହିଲ୍ସର ଲୋକେସନ୍ଟି କହିଦେବା। ହାଇୱେ ହିଲ୍ସରେ, ହାଇୱେ ହିଲ୍ସ ମାନେ ହାଇୱେରେ ଥିବ ଅବିଅସ୍ଲି, ତ ସିଧା ଆପଣ ଆସନ୍ତୁ ଆମର ତମାଣ୍ଡୋ ଓଭରବ୍ରିଜ୍, ଯେଉଁଠି ଏଣ୍ଡ ହେଇଛି ବାମ ପଟେ ହାଇୱେ ହିଲ୍ସ। ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି ତ ଆମର ତମାଣ୍ଡୋ ଥାନା, ଥାନାର ଅପୋଜିଟ୍ ସାଇଡ଼୍ରେ ହାଇୱେ ହିଲ୍ସ। ଆଚ୍ଛା, ତାହେଲେ ସ୍ଟାର୍ଟ କରିଦେବା I-20ରୁ। I-20ରୁ ଷ୍ଟାର୍ଟ କରିବା, କିଛି ଅସୁବିଧା ନାହିଁ। ଡିଲ୍ 2018 ଲାଷ୍ଟ ଗାଡ଼ି, 19ର ଫାଷ୍ଟ ଓନର୍ ଗାଡ଼ି ଆପଣ ପାଇଯିବେ, ଆସ୍ତା ମଡ଼େଲ, ପୁରା ଟପ୍ ଏଣ୍ଡ ଗାଡ଼ି ରହିବ ଆପଣଙ୍କର ମାତ୍ର 5,90,000 ଟଙ୍କାରେ। ତା ସହିତ ଗାଡ଼ି ମାତ୍ର ଚାଲିଛି 46,000, ତା ସହିତ ଆପଣଙ୍କର ଏଥିରେ ପାଇଯିବେ ଆପଣଙ୍କର ୱାରେଣ୍ଟି ତ ନୁହଁ କହିବାକୁ ଗଲେ, ଆପଣ ଏଇଟା ଆମେ ସର୍ଭିସିଂ ବଗେରା ସବୁ କରିକି ଦେଇଦେବୁ ଆପଣଙ୍କର 10,000 କିଲୋମିଟର ପର୍ଯ୍ୟନ୍ତ, ଆପଣ କୌଣସି ଟେନସନ୍ ନାହିଁ, ମାନେ ଫାଷ୍ଟ ସର୍ଭିସିଂ ଆପଣଙ୍କୁ ଫ୍ରି ହେବ, ଆମେ ଫ୍ରି। କେଉଁ ଇୟର ଥିଲା ଇଏ? 2018 ଲାଷ୍ଟ, 19ର ଗାଡ଼ି ଆସ୍ତା। ପ୍ରାଇସିଂ ରହିଲା କେତେ? ପ୍ରାଇସିଂ ରହିଲା 5,90,000 ଟଙ୍କା। ଏବେ ଦେଖିବା ଫ୍ରେଣ୍ଡସ୍, ଆପଣ ଗୋଟେ ମାରୁତିର ଇକୋ ମିଳିବ, ଯେଉଁଟାକି ବହୁତ ଡିମାଣ୍ଡିଂ ରହୁଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣ ପାଇଁ କ'ଣ ରହିବ ଡିଲର? 2016 ଗାଡ଼ି ରହିବ ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି ଆପଣ ପାଇଯିବେ, ଏଇଟା ଇକୋର 7-ସିଟର, ସରି 5-ସିଟରଟା, କିନ୍ତୁ 7-ସିଟର ଅଲରେଡ଼ି ଲାଇନ୍ ହେଇଛି, ଏସି ସହିତ ଆପଣ ପାଇଯିବେ। ଗାଡ଼ି ଆମେ ରେଟ୍ ରଖିଛୁ 350,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ। 350,000, ହଁ, ନମ୍ବରଟି ଦେଖ, ଫାଷ୍ଟ ଓନର୍ 6745 ନମ୍ବର ଅଛି, ଫାଷ୍ଟ ଓନର୍, 5-ସିଟର ଏସି ରହିଲା, ଆଉ କେତେ ପ୍ରାଇସ୍ ରହିଲା ଭାଇ? ଏଇଟା ରହିବ ମାତ୍ର 3,50,000 ଟଙ୍କା, ତା ବାଦ ସେ ନେଗୋସିଏସନ୍ ବି ଅଛି। ଆଚ୍ଛା, ଫାଇନାନ୍ସ କଲେ କେତେ ଟଙ୍କା? ଫାଇନାନ୍ସ କଲେ 120,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ 4 ବର୍ଷ ପାଇଁ ଫାଇନାନ୍ସ କରିପାରିବେ। ଆଚ୍ଛା, ଇଏ ନୂଆ ଫେସିଲିଟିରୁ ଆପଣ ଗୋଟେ ସ୍ୱିଫ୍ଟ ଦେଖିବାକୁ ମିଳିଯିବ, କ'ଣ ରହିବ ଡିଲର? 2022ର ମଡ଼େଲ ସାକ୍ରିଫାଇଡ଼୍ କାର୍ ଅଛି ଆପଣଙ୍କର, ପୁରା ମହିନ୍ଦ୍ରା ଫାଷ୍ଟ ଚାର୍ଜର ସାକ୍ରିଫାଇଡ଼୍ କାର୍ ଅଛି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 7,30,000 ଟଙ୍କା, ତା ବାଦ ନେଗୋସିଏସନ୍ ଅଛି। 2022ର ZXI ପ୍ଲସ୍ ପୁରା ଟପ୍ ଏଣ୍ଡ, ପୁରା ଟପ୍ ଏଣ୍ଡ ରହିବ, 22,000 କିଲୋମିଟର ଚାଲିଛି ସୋରୁମ୍ ହିଷ୍ଟ୍ରି। ପ୍ରାଇସ୍ କେତେ ରହିଲା? ପ୍ରାଇସ୍ ରହିବ 7,30,000 ଟଙ୍କା, ତା ବାଦ ନେଗୋସିଏସନ୍ ଅଛି। ୱାରେଣ୍ଟି ଅଛି ତ ଗାଡ଼ି? ୱାରେଣ୍ଟି ରହିବ 2 ବର୍ଷ, ନେଗୋସିଏସନ୍ ହବ। ଆଚ୍ଛା, ଇଏ ରହିବ କ'ଣ? ଟିଆଗୋ, ଟାଟାର ଟିଆଗୋ ଏନର୍ଜି ରହିବ, ଏନର୍ଜି ଏକ୍ସଜେଡ୍ ମଡ଼େଲ, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହିବ। ତାପରେ ଏଇଟା ଆପଣଙ୍କ ଟିଆଗୋରୁ ଟିକେ ଉଞ୍ଚା ରହିବ, ଯେହେତୁ ଆପଣଙ୍କର ଏଇଟା ଏନର୍ଜି ମଡ଼େଲ ଅଛି, କିଛିଟା ଜିନିଷ ଆପଣ ଏକ୍ସଟ୍ରା ପାଇବେ ଏଥିରେ। ଏକ୍ସଜେଡ୍ ମଡ଼େଲ ଯେହେତୁ ଆପଣଙ୍କର ଏଥିରେ ଟସ୍କିନ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍, ଆଲୁଏନ୍ ସବୁ ଆପଣ ପାଇଯିବେ, ପୁରା ଟପ୍ ଏଣ୍ଡ ହାରମାନର ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ 5-star ରେଟିଂ ସହିତ। ପ୍ରାଇସ୍ ରେଟ୍ ଆମେ ରଖିଛୁ 4,90,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହବ। ଆଚ୍ଛା, ସେପଟେ ରେଡ୍ କଲର୍ର ୱାଗନର୍, ୱାଗନର୍ରେ କ'ଣ ରହିବ? 2017 ଲାଷ୍ଟ, 18 ଗାଡ଼ି ରହିବ, ଡକ୍ଟର ୟୁଜ୍ ଗାଡ଼ି, ମାତ୍ର 25,000 କିଲୋମିଟର ରନିଂ ସହିତ, ଅଟୋମେଟିକ୍ ଭେରିଏଣ୍ଟରେ ଆପଣ ପାଇଯିବେ। ରେଟ୍ ରଖିଛୁ 3,85,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହବ। ଆଚ୍ଛା, ଏଇ ଡକ୍ଟର ୟୁଜ୍? ହଁ, ଡକ୍ଟର ୟୁଜ୍ ଗାଡ଼ି। ଭାଇ ଏଇ ଗାଡ଼ିଟା କ'ଣ ରହିବ? ଏଇଟା ରହିବ ମାତ୍ର 3 ମାସର ଗାଡ଼ି, ଟାଟା ଟିଆଗୋ ରହିବ, ମାତ୍ର 3 ମାସର ଗାଡ଼ି, 2,000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି, ପୁରା ଟପ୍ ଏଣ୍ଡ ମାନେ XT ମଡ଼େଲ ରହିବ ଆପଣଙ୍କର। ଆଚ୍ଛା, ମାର୍କେଟ ପ୍ରାଇସ୍ ଆପ୍ରୋକ୍ସିମେଟଲି 7,80,000-85,000 ଭଳିଆ ପଡ଼ିଯାଉଛି, ଆମ ପାଖରେ 1.5 ଲକ୍ଷ ଟଙ୍କା ଡିସ୍କାଉଣ୍ଟ, 6 ଲକ୍ଷ ଟଙ୍କା ଆମର ଫାଇନାଲ୍ ପ୍ରାଇସ୍ ଅଛି। ଆଚ୍ଛା, ଇଏ ଭାଇ ୱାରେଣ୍ଟି ତ ରହିବ? 2 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ଅଛି କମ୍ପାନୀର, ତାପରେ ଆପଣଙ୍କର ରହିବ ଏଥିରେ ଚାଲିଛି କେତେ ଭାଇ ଗାଡ଼ି? ମାତ୍ର 2,000 କିଲୋମିଟର, 3 ମାସର ଗାଡ଼ି, ଗୋଟିଏ ସର୍ଭିସିଂ ହେଇଛି, ଆହୁରି 3 ସର୍ଭିସିଂ ଫ୍ରି ଅଛି। ମାନେ 24ର ନା 23ର? 23 ଡିସେମ୍ବରର ଗାଡ଼ି, 23 ଡିସେମ୍ବର ଗାଡ଼ି। ମାନେ ଆପଣ 3 ମାସର ଗାଡ଼ି ଓନ୍ଲି ପାଉଛନ୍ତି, 2000 ରନିଂ ଅଛି, ପୁରା ନୂଆ ଭର୍ସନ୍ ଗାଡ଼ି ଅଛି, ପୁରା ସୋରୁମ୍ କଣ୍ଡିସନ୍ ଆପଣ ସେ ଦେଖିପାରିବେ।
हाइवे व्हील्स रे प्राइसिंग कितना 6 लाख टका। ये भाई माइलेज किम देखो माइलेज आपन जानते टियागो तो 5 स्टार गाड़ी और कौन माइलेज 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 भी भलो देखे बढ़िया माइलेज 20 भले माइलेज दो आपन करो एबे देखिए फ्रेंड्स आपन एक सैलरी मिल जइबो कौन डीलर भाई 2017 लास्ट गाड़ी 18 गाड़ी कह गले पूरा 17 डिसेंबर गाड़ी गाड़ी भी एटा ZXI मॉडल अछि सैलरी ओ ZXI मॉडल ZXI रे आपन एलॉयली पाइ जइबे म्यूजिक स्टम पाइ जइबे टच स्क्रीन वाला बहुत दिन सतर पाइ जइबे आपन कर पूरा टॉप एंड गाड़ी रेट आम रखी 4,20,000 टाँग बाद किसी नेगोसिएशन हम टॉप एंड पूरा पूरा टॉप एंड ZXI मैनुअल अच्छी मैनुअल एडवेंचर 4x4 RX Z मॉडल पूरा टॉप एंड गाड़ी आपन पाई जे माइलेज बहुत बढ़िया पाका पाकी 17-18 वाला माइलेज दबो गाड़ी ता सहित 4x4 रे मजा दबो गाड़ी ता सहित फीचर्स रे आपन को एथरे देखंतु एथरे एटा पूरा ऑफरोडिंग गाड़ी कहिया गले आपन को एथरे सस्पेंशन वगैरह सब नुआ आरो किछि आपन को एना करिया दरकार नै गाड़ी नेबे चलेबे आ 77,000 किलोमीटर शोरूम हिस्ट्री अछि लास्ट सर्विसिंग सेति रहितला गाड़ी गाड़ी आपन नेबे चलेबे डीजल गाड़ी रेट आमे रखिछु 6 लाख टका ता बाद किछि नेगोशिएशन हबो अच्छा ओनली 6 बहुत बढ़िया 40,000 किलोमीटर रनिंग सहित रेट आम रखी 4,30,000 टाँग बाद किसी नेगोसिएशन हम 4,30,000 सी भी एनर्जी मॉडल एनर्जी मॉडल दुटा एनर्जी मॉडल आप रहा आप देखते टायर कंडीशन भी भल अच्छी चलता गाड़ी एटा भी चलती 30-35 भाला चलती गाड़ी शोरूम हिस्ट्री प्राइस रहा प्राइस रहा 4,30,000 टाँग बाद किसी नेगोसिएशन हम 70-80 आराम से आराम अटो अच्छी सेल अटो भी सेल अच्छी अटो रहा 2021 गाड़ी फास्ट ओनली गाड़ी आप पाइबे रेट आम रखी 175,000 टाँग 165,000 पूरा फिक्स अच्छे तो फाइनेंस हो नहीं फाइनेंस हो नहीं कैश परचेस करो 165,000 फिक्स अच्छा देखिए क्वांटो आप डीलर क्वांटो 2014 गाड़ी रही है 7-seater गोटे छोटिया गाड़ी आप पाइबे बहुत पावरफुल इंजन सहित 2,40,000 टाँग बाद किसी नेगोसिएशन हम पूरा टॉप एंड मॉडल C8 मॉडल 2,00,000 हम नहीं कारण गाड़ी टी अधिक रेट उठी जाइए गाड़ी भी बहुत बढ़िया अच्छी एक्चुअली से 7-seater गाड़ी खंडे खोजुच्च आप थोड़ा अच्छी क्वांटिटी देखते 2,10 देखा जदि कस्टमर जदि से आसिले ताले ओडा कंसीडर करिया 2-10 भी हेई पारे चांस आसंतु गाड़ी आ देखंतु गाड़ी देखंतु जदी आपन नबा चांस नै परे फाइनेंस होब आपन ना हबने फाइनेंस हबने कैश परचेस करबे पडियो 2,10,20,000 टाइप जे जा हबो आसंतु देखिबा अच्छा एबे देखिया फ्रेंड्स आपन को ओटे मिल जियो ऑल्टो K10 हाई व्हील्स रे भाई कोन रहबो डीलर एटा K10 रहबो एटा 2018 गाड़ी रहबो अच्छा एटा भी आपन को सेकंड ओनर रे पाइ जिवे गाटा गाड़ी आमे रेट जो 3,20,000 टा ता बाद किछ नेगोशिएशन हबो केते चली जेडी चली जे सही 45-50,000 भाई चलती गाड़ी या सहित आम गोटे ब्लू कलर अल्टो 800 VXI भी अच्छी आसनी एना आसो एना आप भिडियो करदे लगे कि गाड़ी ना पलि आसा VXI मॉडल 360° कैमरा सहित मैंने टचस्क्रीन सहित मैंने सब फुल्ली लोडेड से गाड़ी प्राइस 3,20,000 टाँग रही है 2,020 गाड़ी अल्टो 800 VXI रहा अच्छा ये रहा आप ग्रांड आइटेन एटा ग्रांड आइटेन रही है 2018 गाड़ी रही है यहाँ भी देखुं गाड़ी कंडीशन नुआ फेसिलिटी सहित आप पाइबे स्पोर्ट्स प्लस मॉडल एथे भी आप टचस्क्रीन तो सब गाड़ी रेट रखु 4,50,000 टाँग किसी नेगोसिएशन हम अच्छा ये देखिए पुणी गोटे अल्टो K10 व्हाइट कलर रहा K10 डॉक्टर यूज रही है गाड़ी यहाँ 2020 गाड़ी रही है 19 लास्ट 20 रहा अल्टो K10 VXI AMT मैंने अटोमेटिक पाइबे हाँ मात्र 20,000 रनिंग सहित छोट गाड़ी अटोमेटिक जो सिटी ड्राइविंग लेडीज चलिए जेन्ट्स चलिए समस्त यूज करेंगे रेट रहा आप
ସେଇ 360,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହବ। ଆଚ୍ଛା ତାପରେ ଗୋଟେ ଦେଖିବା କ୍ୱିଡ୍ ରହୁଛି ଆପଣଙ୍କ ପାଇଁ କ'ଣ ଏଇଟା କ୍ୱିଡ୍ ରହିବ ଏଇଟା 800cc ର ଗାଡ଼ି ରହିଯିବ ଆପଣଙ୍କ RX-T ମଡ଼େଲ ରହିବ 800cc ରେ ଗାଡ଼ି ଆମେ ରେଟ୍ ରଖିଛୁ ସେଇ 450,000 ଟଙ୍କା ତା ବାଦ କିଛି ନେଗୋସିଏସନ୍ ହବ। ଆଚ୍ଛା ଏଇ କେଉଁ ଇୟର ଥିଲା 2022 ର ଗାଡ଼ି କେତେ ଚାଲିଛି ଚାଲିଛି ସେଇ 5,000 ଭଳିଆ ଗାଡ଼ି ଚାଲିଛି। ଆଚ୍ଛା ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ ହାଇୱେ ୱେଲ୍ସରେ ଆପଣଙ୍କୁ ସବୁ ଆଜି ମ୍ୟାକ୍ସିମମ୍ କମ୍ ରନିଂ ଥିବା ମାନେ କମ୍ ଇୟର୍ର ଗାଡ଼ି ଆପଣ ଦେଖିବାକୁ ମିଳିଯାଉଛି। ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚାହୁଁଛନ୍ତି ଦ୍ୟାଟ୍ ଟୁ ବି ମାନେ ୱେଲ୍ ମେଣ୍ଟେନ୍ କଣ୍ଡିସନ୍ରେ ଆସିକି ପହଞ୍ଚିପାରେ ହାଇୱେ ୱେଲ୍ସ ଆପଣ ଅମିତ ଭାଇଙ୍କ ନମ୍ବର୍ରେ କଣ୍ଟାକ୍ଟ କରିପାରିବେ ଯେଉଁଠିକି ଭଲ ଭଲ ଡିଲ୍ ସହିତ ଭଲ ନେଗୋସିଏସନ୍ ହୋଇଯିବ। ନିଶ୍ଚିତ କିଛି ଅଫର୍ ରହୁଛି କି ଅଫର୍ ରହିବ ଯେକୌଣସି ଗାଡ଼ି ପର୍ଚେସ୍ କରନ୍ତୁ ଶୋରୁମ୍ ତରଫରୁ ଅଫର୍ ତ ଆମେ ଅଲରେଡ଼ି ସେମିତି ଦେଇଦେଲୁ ଯେ ଆପଣ ଯେକୌଣସି ମାରୁତି ଗାଡ଼ି ନିଅନ୍ତୁ ଆପଣ ଏଥିରେ ଏକ୍ସଟେଣ୍ଡ ୱାରେଣ୍ଟି ପାଇଯିବେ 2 ବର୍ଷର ସବୁ ଯେକୌଣସି ମାରୁତି ଗାଡ଼ି ଆମ ପାଖରୁ କ୍ରୟ କରିବେ ମାନେ ଏଥିରେ ଆପଣଙ୍କର ଅଫର୍ ରହିଯିବ 2 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ରହିବ। ତା ସହିତ ହୁଣ୍ଡାଇ ଗାଡ଼ି ସ୍ପେଶିଆଲି ସେଇ ଗାଡ଼ିଟା ଆମର କେଉଁଟା କହିଲେ ଗ୍ରାଣ୍ଡ ଆଇଟମ୍ଟା ଏଇଟା ଯଦି ଆପଣ ନେଉଛନ୍ତି ତାହେଲେ ଏଥିରେ ଆପଣଙ୍କର 2 କମ୍ପାନୀ ସର୍ଭିସ୍ ପୁରା ଫ୍ରି ରହିବ। ଆଚ୍ଛା ଏଇଟା କମ୍ପାନୀ ଆମ ଅଫିସ୍ ତରଫରୁ ଆଉ ଆପଣ ଟିଆଗୋରେ ଆପଣଙ୍କୁ କ'ଣ ଦେବେ ସେଟା ତ କମ୍ପାନୀ ନୂଆ ଗାଡ଼ି 4 ମାସରେ ଆପଣଙ୍କ ସବୁ ଅଛି ସେ ଡଷ୍ଟର୍ ବି କିଛି କରିବା ବି ଦରକାର ନାହିଁ ଏବେ ଇଞ୍ଜିନ୍ ଅଲ୍ ବି ଚେଞ୍ଜ କରିବା ଦରକାର ନାହିଁ ସବୁ ହେଇକି ଅଛି। ଆଜ୍ଞା ଆପଣ ଖାଲି ନେବେ ଚଲେଇବେ ଅଫ୍ରୋଡିଂ ଗାଡ଼ି ଆପଣ ଯଦି ଗୋଟେ ଅଫ୍ରୋଡର୍ ଆକ୍ଚୁଆଲି ତ ଗୋଟେ ଡଷ୍ଟର୍ଟା ନିଅନ୍ତୁ ପୁରା 4x4 ଆପଣ ପାଇଯିବେ ଆଉ ସବୁ ଗାଡ଼ି ତ ଭଲ ଅଛି କେଉଁଟା ଆଉ ଆପଣଙ୍କୁ ଦେବି ଆଉ ଯଦି ବି ତା ବାଦ ବି ମୁଁ ଏକ୍ସଟ୍ରା ଆପଣଙ୍କୁ ଗୋଟେ 2,000 ତେଲର 2,000 ଟଙ୍କାର ଗୋଟେ ପେଟ୍ରୋଲ କି ଡିଜେଲ ଭାଉଚର ଆପଣଙ୍କୁ ଦେବି କୌଣସି ଗାଡ଼ି ନେବେ। ହଁ ହଁ ଠିକ୍ ଅଛି ଫ୍ରେଣ୍ଡସ୍ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।